ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2ରେ ବିଶାଖାପାଟଣାରେ ଖେଳାଯିବ। ପ୍ରଥମ ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ସିରିଜରେ 1-0ରେ ପଛୁଆ ରହିଛି। ଏବେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆରୁ ଆହତ ପାଇଁ ବାଦ୍ ପଡ଼ିଛନ୍ତି ପ୍ରମୁଖ ଖେଳାଳି। ସେପରି ଅନେକ ଖେଳାଳି ଫର୍ମରେ ନାହାନ୍ତି, ଯାହା ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ଖରାପ ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 231 ରନ୍ କରିପାରିନଥିଲା। ଟିମ୍ ଇଣ୍ଡିଆ ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଜୋରଦାର ଅଭ୍ୟାସ କରୁଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ହୋଇପାରେ। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ଙ୍କ ବୟାନ ପରେ ଶୁଭମନ ଗିଲ୍କୁ ଆଉ ଏକ ସୁଯୋଗ ମିଳିପାରେ ବୋଲି ଜଣାପଡ଼ିଛି। ଗତ 9ଟି ଟେଷ୍ଟ ଇନିଂସରେ ଗିଲ୍ଙ୍କ ବ୍ୟାଟ୍ରୁ ଗୋଟିଏ ବି ଅର୍ଦ୍ଧଶତକ ବାହାରି ନାହିଁ। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଏହା ବ୍ୟତୀତ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ନିଜର ବ୍ୟାଟିଂରେ ସାମାନ୍ୟ ଉନ୍ନତି ଆଣିବାକୁ ଚାହିଁବେ। ମ୍ୟାଚ୍ରେ ଭଲ ଆରମ୍ଭ କରିବା ପରେ ରୋହିତ ନିଜ ଇନିଂସକୁ ବଡ଼ ଇନିଂସରେ ପରିଣତ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ରୋହିତ ଶର୍ମାଙ୍କ ଉପରେ ମଧ୍ୟ ସାମାନ୍ୟ ଚାପ ଦେଖିବାକୁ ମିଳିଛି। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କିଏ ଜିତିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପରି ସଠିକ୍ ଖବର ଜାଣିବା ପାଇଁ ଡେଲି ସ୍ପୋର୍ଟସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।